ଚାଲିଛ? ମାନୁ, ତମେ ବୁଝୁନ କାହିଁକି, ଆମ ସମ୍ପର୍କ ଏତିକିରେ ଠିକ ଅଛି। ତମେ ମତେ ନେଇ ଦାମ୍ପତ୍ୟ ଜୀବନର ସ୍ୱପ୍ନ ଦେଖିବା ଭୁଲ। କାହିଁକି ମୋନାଲିସା, କ'ଣ ପାଇଁ? ଯଦି ତମେ ମତେ ପ୍ରେମ କରୁଛ, ବିବାହ କରିବାକୁ ରାଜି ହଉନ କାହିଁକି? କାରଣ ଆମେ ଭିନ୍ନ ଦୁନିଆର ମଣିଷ। ରାତି ଆସିଲେ ଆମ ଜୀବନର ମୋଡ଼ ବଦଳି ଯାଏ, ସବୁ ସ୍ୱପ୍ନ ପୁରୁଷର ଗନ୍ଧ ଭିତରେ ହଜିଯାଏ। ମାନେ ମୁଁ ମାଳି ସାହିର ଝିଅ, ଯୋଉଠି ରାତି ହେଲେ ନାରୀମାନଙ୍କ ମାଂସ ପାଇଁ ସହସ୍ର ପୁରୁଷ ଭିଡ଼ ଲଗାନ୍ତି। ଆଉ ମୋତେ ବେଶିଆ ହେଇ ବଞ୍ଚି ରହିବାକୁ ପଡ଼ିବ। ତୁମେ କ'ଣ ଅନ୍ୟ ଝିଅମାନଙ୍କ ପରି ସ୍ୱାମୀ ଘର ସଂସାର କରିବାର ସ୍ୱପ୍ନ ଦେଖିନ? ଦେଖିଛି, ବହୁତ ଥର ଦେଖିଛି, ହେଲେ ସେ ସବୁକୁ ମରିଛି କା ଭାବି ଭୁଲି ଯାଇଛି। ତା ବୋଲି ତ ଯଦି ମୁଁ ସେ ସ୍ୱପ୍ନକୁ ବାସ୍ତବ ରୂପ ଦିଏ, ସମାଜ ଆମକୁ ତାତ୍ସଲ୍ୟ କରେ, ତମ ଘର ପରିବାରରେ ସମାଜ ଆମ ଦୁଇ ଜଣକୁ ବାଛନ୍ଦ କରେ। ତା ବୋଲି ତ ମାନୁ ଆଉ ମୋନାଲିସାର ପ୍ରେମ କାହାଣୀ ଅଧା ରହିଯିବ, ଆମ ଅମର ପ୍ରେମର ସମାଧି ପାଇଯିବ। କାରଣ ମୁଁ ଜୀବନ ସାରା ତୁମ ହାତ ଧରି ବାଟ ଚାଲି। ନା ମାନୁ, ବରଂ ତମେ ଯଦି ଚାହିଁବ ମୋ ଶରୀରକୁ ତମେ ମନ ଭରି ଉପଭୋଗ କରିପାରିବ, ସେଥିରେ ମୁଁ ଟିକେ ବି ଆପତ୍ତି କରିବି। ଆଉ ତମେ ଯଦି ଚାହିଁବ ପ୍ରତ୍ୟେକ ରାତିର ଗୋଟିଏ ଗୋଟିଏ ଘଣ୍ଟା ମୁଁ ମୋ ସେଜ ତମ ପାଇଁ ବିଛେଇ ଦେଇପାରିବି, କିନ୍ତୁ ସାରା ଜୀବ ତମ ହାତ ଧରି ବାଟ ଚାଲିବାର ନିଷ୍ପତ୍ତି ମୁଁ ନେଇପାରିବିନି। ମୁଁ କିନ୍ତୁ ନିଷ୍ପତ୍ତି ନେଇସାରିଛି, ଘରେ ନେଇଥିବା ନିଷ୍ପତ୍ତିରୁ କେବେ ବି ଓହରି ଯାଇପାରିବିନି। କାରଣ ମୁଁ ତୁମ ଦେହକୁ ଭଲ ପାଏନି, ଭଲ ପାଏ ତୁମ ମନକୁ। ଗୋଟିଏ ରାତି ପାଇଁ ବେଡ୍ ପାର୍ଟନର କରିବାକୁ ଚାହେଁନି, ମୁଁ ଚାହେଁ ସାରା ଜୀବନ ପାଇଁ ଜୀବନ ସାଥୀ କରିବାକୁ। ତମେ ବୁଝିନ କାହିଁକି ମାନୁ, ମୁଁ ଏସବୁ ପାରିବିନି, ପାରିବିନି ମୁଁ ଏସବୁ। ଯଦି ନ ପାରିବ ତାହେଲେ ଧର ଏ ବିଷ, ଠିଆଇ ଦିଅ ମୋତେ, ସରିଯାଉ ମାନୁ ଆଉ ମୋନାଲିସାର ପ୍ରେମ କାହାଣୀ। ମାନୁ, ମୁଁ ମଧ୍ୟ ତୁମକୁ ଛାଡ଼ି ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବିନି। ଆଇ ଲଭ୍ ୟୁ ମୋନାଲିସା, ଆଇ ଲଭ୍ ୟୁ। ଛୁଇ
প্রত্যেক রাতে
ଶହ ଶହ ପୁରୁଷଙ୍କୁ ଏଇ ଦେହକୁ ଭେଟି ଦେବାକୁ ପଡେ। ସେଥିରେ ତମେ ପ୍ରତିବାଦ କରିବନି ତ? କେମିତି ପ୍ରତିବାଦ କରିବିନି, ମୁଁ ପରା ତୁମ ସ୍ୱାମୀ। ସେ କ'ଣ କହିଲା ତମେ ଶୁଣି ପାରିଲନି? ଶୁଣି ପାରିଲନି ତମେ ଆଲିସା? ଏଠି ସ୍ୱାମୀ ଶବ୍ଦଟା ଗୋଟେ ଫାଙ୍କା ଆୱାଜ, ଏଠିକାର ସ୍ତ୍ରୀମାନଙ୍କ ପାଇଁ ଗୋଟେ ଗୋଟେ। ଜଗନ୍ନୀ ପ୍ରଧାନ ଚିହ୍ନିନି ମୋତେ, ମୁଁ ସୁଧ ବେପାରୀ, ସର୍ବଗିଳା ମହାନ୍ତି ସୁଧ ବେପାରୀ। ଧୀରେ ଧାର ଦିଏ ହାଡ଼େ ହାଡ଼େ, ଆଉ ସୁଧ ନିଏ କାଢ଼େ କାଢ଼େ। ଛଡ଼ା ମୋରି ଟଙ୍କା ନାହିଁ, ମୋତେ ଗରମ ଦେଖାଉଛି, ଛାଡ଼ିବିନି ଶଳାକୁ, ତା ଜୀବନ ନାହିଁ ଯିବି। କାହାର ଜୀବନ ନେବା ଦରକାର ନାହିଁ, ତମେ ଟଙ୍କା ବଦଳରେ ମୋତେ ଚାହୁଁଥିଲ ନା? ଦେଖ ମୁଁ ଆସିଯାଇଛି, ଦେଖ ମୋତେ ବାହାଇ ବାସର ରାତି ମନେଇବ, ଚାଲ। ଲୋ ହେ, ଇଏ ତୁ ସତରେ ଆସିଛୁ ନା ମୁଁ ସପନ ଦେଖୁଛି? ବା ସପନ ନୁହେଁ, ସତ ସତ ନା? ହଁ ହଁ ସତ ସତ, ଇଏ ଗୋଟା ପଣ ସତ। ଦେଖି ତୁମର କ'ଣ ହବ, ତମେ ପରା କହିଥିଲ ମୋତେ ବାହା ହେଇସାରିଲା ପରେ ମୋ ଭାଇର ସବୁତକ ସୁଧ ମୂଳ ଛାଡ଼ି ଦେବେ। ତା ମା ମରୁ, ଇଏ ସେମିତି କହିଦେଲି ନା? ପିଲା ମୋର କ'ଣ ଆଉ ସେ ବାବା ବାହା ହେବାକୁ ବୟସ ଅଛି, ଆଜି କି 4 ବର୍ଷ ହେଲା ଇଏ ବହୁମୂତ୍ର ରୋଗରେ ଆକ୍ରାନ୍ତ ହୋଇ ପିଲା ପଲିଥିନ ସମ୍ଭାଳିବି ନା ତମେ? ତା ମାନେ ମୁଁ ଫେରିଯିବି? ତୋ ଭାଇ ସୁଧ ମୂଳ ସବୁ ଟଙ୍କା ଦବ, ତାପରେ ଯାଇ ତୁ ଏଇଠୁ ଯିବୁ। ସେ ସବୁ ଟଙ୍କା ନଦେଲେ ଯାଇ ତୁ ଏଇଠି ରହିବୁ? ତୁ କହୁଥିଲ ମୁଁ ଏଇଠି ପରା ଅଛି ଏଇଠି। ବା କ'ଣ ହେଲା ବାଲୋ? ଏ କହୁନୁ, ଇଲୋ ଆମ ଘରଟା କ'ଣ ଖିରୁଆ ଖିରୁଆ ଗନ୍ଧ ହେଉଛି? ଇଲୋ ଘରେ କ'ଣ ଗାଈ ପଶିଛି କି? ଏଇଠି ସତର୍କ ଥିବୁ, ଏଇଟା ଗୋଟେ ହିଷ୍ଟ୍ରିଆ ପେସେଣ୍ଟ, ଝିଅ ପିଲା ଦେଖିଲେ ପୁରା ନଙ୍ଗଳା ହେଇଯିବ। ଆଉ ତୁ ତୁ ଶଳାଟି କହୁ ଭଲଟା କି? ତୋ ପରା ଗୋଟିଏ ହିଷ୍ଟ୍ରିଆ ପେସେଣ୍ଟ, ସେଇଥିପାଇଁ ପରା ବୋଉ ତତେ ଛାଡ଼ି ସେ ଶଳା ଗଣେଶ କାଠବାଲା ସହିତ ପଳେଇଛି। ଭଦ୍ରତାରେ ଟିକେ କଥାବାର୍ତ୍ତା କରେ, କାହିଁ ଆମେ କ'ଣ ଏତେ ଅଭଦ୍ର? ବାପା ଏ ଶୁଣେ, କହୁନୁ ଆସୁନୁ ଏଠି, ଆଜିଠୁ ଏ ଝିଅ ଆମ ଘରେ ରହିବ। ଇଲୋ ବା କ'ଣ ହେଲା? ଇଲୋ ତତେ ବାହା ହବ ନା କହିଲା କ'ଣ ନା ତତେ ବାହା ହବ ନା ମୋତେ ବାହା ହବ? ତାହେଲେ ରେ ଭାବିନେ ଆଜିଠୁ ସିଏ ତୋ ଭଉଣୀ। ନାଇଁ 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 ନାଇଁ, ଇଏ ବଧୁ ବେଶ ହୋଇଛି, ତା ମାନେ ନିଶ୍ଚୟ କିଛି ଗଡ଼ବଡ଼ ଅଛି ନା? ଇରେ ବାପା ଏ ଟିଙ୍ଗି ଏଡ଼ ଆସିଲୁ, ଇରେ ତା ଭାଇ ଯୋଉ ଆମର ସବୁ ଟଙ୍କା ନେଇଥିଲା, ହଁ ଇରେ ସେ ସବୁ ସୁଧ ମୂଳ ନଦେବା ଯାଏ ହଁ ଏ ଝିଅ ଆମ ଘରେ ରହିବ। ତା ମାନେ ତୁ ଶଳାଟିଆକୁ ବାହା ବେଦିରୁ ଉଠେଇ ଆଣିଛୁ? ତୋ ପରି ସାର୍ଗୁଣାକୁ ମୁଁ ହାଡ଼େ ହାଡ଼େ ଚିହ୍ନିଛି, ଟଙ୍କା ପାଇଁ ତୁ ଶଳାଟି କିଛି ବି କରିପାରୁ। ଏଇ ଭିତରକୁ ଯା, କହୁଛି ହେଲେ ବାପା ଟିଙ୍ଗିରି, ଯେମିତି ଏ ଝିଅର ଇଜ୍ଜତ ପ୍ରତି କିଛି ଆହଚ ନ ଆସୁ, ନହେଲେ ତା ତେଲ ନିଶ୍ଚୟ ସମ ଉପରେ ପଡ଼ିବ। ପଡ଼ିବନି କି,
ଶଳା ତୋରି ପାଇଁ ଗୋଟିଏ ଝିଅ ମଙ୍ଗୁଳା ହୋଇ ରହିଗଲା, ତୁ ମଲା ବେଳକୁ ଶଳା ନିଶ୍ଚୟ ଗୋବର ପୋକ ହବୁ, ନିଶ୍ଚୟ କୁକୁର ମୂର୍ତ୍ତି ବୋଲ ଚାଲ ଭଉଣୀ ଘର ଭିତରକୁ ଚାଲ। ମୁଁ ଶୁଦ୍ଧ ବେପାରୀ, ଟଙ୍କା ମୋର ପଞ୍ଚ ପ୍ରାଣ, କିନ୍ତୁ ନା ଅନ୍ୟ ଜୀବନ ସହ ଖେଳ ଖେଳିବା ନା ଜମା ନୁହଁ, ଆର ଗୋଟାଏ କିଛି ବିହିତ ପ୍ରତିକାର କରିବାକୁ ପଡ଼ିବ। ହାତ ମାମରୁ ହେଉଛି ମୋ ଅଭିନୟର ଶେଷ ରାତ୍ରି, ରାତି ପାହିଗଲେ ଅଭିନୟ ସରିଯିବ, ଆଉ ତାପରେ ତାପରେ ମୁଁ ପୁଣି ତାଙ୍କ ପାଖକୁ ଫେରିଯିବି। ସୁଆସିନା ଲୋକ ଏଇ ନନ୍ଦିନା ଅପବାଦକୁ ଡରି ଏମିତି ଏକ ଅଭିନୟ କରିବାକୁ କହିଦେଲେ, ହେଲେ ମୁଁ ଠିକ ଜାଣିଛି ସେ ମୋତେ ନ ଦେଖି ସେମିତି ମନ ମାରି ବସିଥିବେ, ଖାଇନଥିବେ ସିଏ ମୋର ଫେରିବା ବାଟକୁ, ସେ ଛାତକ ପରି ଚାହିଁ ବସିଥିବେ। ଯମୁନା ସ୍ୱାମୀ ବୋଲି କହିବାକୁ ଘୃଣା ଲାଗୁଛି, ଆଉ ମୋ ବିବେକ ମୋତେ ହର ଅଧିକାର କରୁଛି। ନାଟକର ଏଇ ତ ଶେଷ ରାତ୍ରି, ନାଟକ ସରିଗଲେ ମୁଁ ମୋର ରଙ୍ଗ ପାଉଡର ପୋଛି ପୁଣି ତମ ପାଖକୁ ଫେରି ଯାଇଥାନ୍ତି, ହେଲେ ତମେ କଷ୍ଟ କରି ଆସୁଥିଲ କାହିଁକି? ଏ ଯମୁନା, ଚାରିଦିନ ମୋତେ ଚାରି ଯୁଗ ପରି ଲାଗୁଛି, ତମକୁ ପାଖରେ କୁଆଡ଼େ ଛାଡ଼ିନି ତ ସେଇଥିପାଇଁ। ଜାଣିଛ ମତେ କଣ ଏଠି ଭଲ ଲାଗୁଛି, ସବୁବେଳେ ତମ ମୁହଁଟା ମୋ ଆଖି ଆଗରେ ନାଚି ଯାଉଛି। ଯମୁନା, ତମକୁ ଦେଖିବା ପାଇଁ ମୋର ଭାରି ଇଚ୍ଛା ହଉଛି ନା ଯମୁନା, ସେଇଥିପାଇଁ ମୋ ମନ କଥା ଜାଣି ଭଗବାନ ତମକୁ ମୋ ପାଖକୁ ପଠେଇ ଦେଇଛନ୍ତି। ଏ ଯମୁନା, ଆଜି କାହିଁକି ତମକୁ ମନ ଭରି ଦେଖିବାକୁ ଭାରି ଇଚ୍ଛା ହଉଛି? ଦେଖୁନ, ମୁଁ କଣ ତମକୁ ମନା କରିଛି? ଆଉ ତମକୁ ଏଇ ବଧୁ ବେଶରେ ଦେଖି ଆମର ପାସର ରାତି କଥା ମନେ ପଡ଼ିଯାଉଛି, ଆଉ ଇଚ୍ଛା ହଉଛି ନାଇଁ। କପୁର ବାସନ ଖଟ, ମୁଁ ଆଜି ତପୁ ପାଇଁ ଏ ମଧୁ ବେଶ ସଜେଇ ହେଇଛି, ତା ମାନେ ତମେ ବାସର ରାତିରେ ଭାଗ ବସେଇବ କେମିତି? ତା ମାନେ ତମେ ତପୁ ଛ ନାଇଁ, ବାସର ରାତି ସିନା କରିବିନି, ହେଲେ ଅଭିନେତ୍ରୀ ହିସାବରେ ନିଖୁଣ ଅଭିନୟ ତ କରିବାକୁ ପଡ଼ିବ। ଯମୁନା, ତମକୁ ଏଠି କିଏ ଦେଖିଲେ ନାନା କଥା କହି ତମକୁ ବର୍ତ୍ତନା କରିବେ? ତମକୁ ଯଦି କିଏ କଣ କହିଦିଏ ମୁଁ ଜମା ସହିପାରିବିନି, ଜମା ମୁଁ ସହିପାରିବିନି। ଦେଖ ତମେ ଘର ଚାଲି ଚାଲିଯାଅ, ଚାଲିଯାଅ ଏଠୁ ତମେ। ଗଲାବେଳେ ତମକୁ ଆଉ ଥରେ ମନ ଭରେଇ ଦେଖିଲି,
আরে আস, আরে আস,
ମୋ ବ୍ରତ ଗୋଟେ ମିଥକ କଳଙ୍କ ନଦି ଦଉଛ। ରାତି ଅଧରେ ଏମିତି ହୋ ହଲ୍ଲା କରୁଛ କାହିଁକି? ମଣିଷକୁ ଟିକେ ଶାନ୍ତିରେ ଶୁଆଇ ଦବ ନା ନାହିଁ? କଥା କରିକି ଜନାତନ ବାବୁ ଦେଖ ମତେ କଣ କରିଛି ଆମର ଛୋଟା। ଆରେ କଣ କରିଛି ସିଏ? ଓ ମାଇ ଗଡ୍! ଆରେ ତାପୁ, ସିଏ ଯାହା କହୁଛନ୍ତି କଣ ସତ? ନାଇଁ ନାଇଁ, ଏ ସବୁ ମିଛ। ମୁଁ ଭଗବାନଙ୍କ ରାଣେ କାହିଁ କହୁଛି, ତାଙ୍କ ଇଜ୍ଜତ ନେବା ତ ଦୂରର କଥା, ତାଙ୍କ ଛାଇ ସୁଦ୍ଧା ବି ମୁଁ ସ୍ପଷ୍ଟ କରିନି। ଆରେ ତାହେଲେ ସିଏ କଣ ମିଛ କହୁଛନ୍ତି? ନା, ତମେ ସେମିତି କରିପାରିବନି। ମୁଁ ଏ ଘରର ବଡ଼ ପୁଅ, ତପୁର ବଡ଼ ଭାଇ ହିସାବରେ କହୁଛି। ଆରେ ଭାଇଟା ଯଦି ମୋର ଭୁଲ କରିଦେଇଛି, ତାକୁ ତମେ କ୍ଷମା କରିଦିଅ। ଏଇଟା କ'ଣ ଆପଣଙ୍କ ଭଳି ଧର୍ମରାଜ ଯୁଧିଷ୍ଠିରଙ୍କର ନ୍ୟାୟ ବିଚାର? ନ୍ୟାୟ ବିଚାର ନୁହେଁ ଯମୁନା ଦେବୀ, କେବଳ ଏ ଖାନଦାନର ଇଜ୍ଜତ ପାଇଁ ମୁଁ ଆଜି ଅନ୍ୟାୟ ବିଚାର କରୁଛି। ହାରିବ ଯଦି ଏ ଭାଇଟାର ମୁହଁକୁ ଚାହି ରାତିର ଦୁଃସ୍ୱପ୍ନ ଭାବି ଏ ଘଟଣାକୁ ତମେ ଭୁଲି ଯାଅ। ଏସବୁ ମିଛ କଥା ଭାଇ, ତାକୁ ଆଗେ ମେଡିକାଲ ଯିବାକୁ ଦିଅ। ଆଗ ସେ ମେଡିକାଲ ଯାଆନ୍ତୁ, ଆଉ ମେଡିକାଲ ରିପୋର୍ଟ ଆସିଲେ ସେଟା କ'ଣ ଜଣା ପଡ଼ିବ। ଚୁପ୍ ଚୁପ୍ କର ତୁ ବକବାସ। ଆରେ ଏସବୁ ଶାସନର ଅଭାବ, ତତେ ଯଦି ମୁଁ ଠିକ୍ ଶାସନ କରିଥାନ୍ତି ତାହେଲେ ଆଜି ଏ ଦିନ ମୋତେ ଦେଖିବାକୁ ପଡ଼ିନଥାନ୍ତା। ଆରେ ରାତି ଅଧରେ ପେଟେ ମଦ ବି ମାତାଳ ହେଇ ଘରକୁ ଆସୁଛୁ, ଆଉ ସେଇ ନିଶାରେ ତୁ ଯେ ତା ଇଜ୍ଜତ ସହିତ ଖେଳ ଖେଳିନଥିବୁ ସେ କଥା କିଏ କହିପାରିବ? ତମେ ତମ ଭାଇ ଉପରେ ବିଶ୍ୱାସ ନାହିଁ, ବାହାର ଲୋକଟା ଉପରେ ଏତେ ବିଶ୍ୱାସ? ଆରେ ସେ ଯାହା କହୁଛନ୍ତି ସେ କଥା ଗୁଡ଼ାକ ବିଶ୍ୱାସ ଯୋଗ୍ୟ? ଆରେ ତୋ ଭାଇକୁ ଏ ଦଶ ଖଣ୍ଡ ଗାଁର ଲୋକେ ଧର୍ମରାଜ ଯୁଧିଷ୍ଠିର କହି ପୂଜା କରନ୍ତି ପୂଜା, ଆଉ ନେତା ମନ୍ତ୍ରୀମାନେ ଇଲେକ୍ସନ ଲଢ଼ିବା ପୂର୍ବରୁ ମୋ ସହିତ ସାକ୍ଷାତ କରି ମୋ ଠାରୁ ପରାମର୍ଶ ନିଅନ୍ତି। ହେଲେ ତମେ ଦି ଭାଇ, ତମେ ଦି ଭାଇ ମୋ ନିର୍ମଳ ଭାବମୂର୍ତ୍ତି ଉପରେ ଆରେ କାହିଁକି କାହିଁକି ଗୋବର ଛିଟା ଛାଡ଼ି ଚାଲି ଛୁଆରେ କାହିଁକି? ଭାଇ କେମିତି କହିଲେ, କେମିତି କହିଲେ ତମେ ମୋ କଥାକୁ ବିଶ୍ୱାସ କରିବ? ଆଉ ତୋର ଆଉ କିଛି କହିବା ଆବଶ୍ୟକ ନାହିଁ। ଭିତରକୁ ଯାହା କହୁଛି ଯାହା କହୁଛି ଯା। ବାବୁ ଆପଣ ମୋତେ କଥା ଦେଇଥିଲେ ମୋତେ ସୁରକ୍ଷିତ ଭାବରେ ନେଇ ମୋ ସ୍ୱାମୀଙ୍କ ପାଖରେ ଛାଡ଼ି ଦେଇ ଆସିବେ, ହେଲେ ହେଲେ ମୁଁ ଆଜି ଗୋଟାଏ ମହୁଳା ଫୁଲ ଆଉ କୋଉ ମୁହଁ ନେଇ ମୁଁ ମୋ ସ୍ୱାମୀଙ୍କ ପାଖକୁ ଫେରିଯିବି? ଦେବୀ, ଆରେ ମୁଁ ତ ଥରେ ତୁମକୁ ହାତ ଯୋଡ଼ି ଭୁଲ ମାଗି ସାରିଛି, ଆଉ କହିବି ସାରିଛି ବାବୁ ଏସବୁ। ହଁ, ଏସବୁ ଘଟଣାକୁ ତମେ ଦୁଃସ୍ୱପ୍ନ ଭାବି ଭୁଲି ଯାଅ। ମୁଁ କଥା ଦଉଛି, ଏ ଘଟଣା ଆମ ତିନି ଜଣଙ୍କ ଭିତରେ ସୀମିତ ରହିବ, ଆରେ ଚତୁର୍ଥ ଲୋକ ଜାଣିବେନି। ଆଉ ୟା ପରେ ଯଦି ତୁମେ ମୋ ଭାଇଟାକୁ ଫାଶୀ ଖୁଣ୍ଟରେ ଝୁଲେଇବାକୁ ଚାହୁଁଛ, ଆରେ ତାହେଲେ ଝୁଲେଇ ଦିଅ, ମୁଁ ତମକୁ ଆପତ୍ତି କରିବିନି। ଠିକ ଅଛି ବାବୁ, ଆପଣଙ୍କ ଭଳି ଜଣେ ଦେବତୁଲ୍ୟ ମଣିଷଙ୍କ କଥା ରଖି ମୁଁ ଏସବୁ ଭୁଲି ଯାଉଛି ବାବୁ, ହେଲେ ଏ
নিশ্চিত এবে এই মুহূর্তরে তুমি তোম স্বামীক পাখক ফেরি যাব। আরে যেউঠি তুম ইজ্জত সুরক্ষিত নুহে সেটি তোমাকে রহবা মু বাধ্য করবি। এই নিও লক্ষ টঙ্কা রখ। আরে ধর গোটে বড় ভাইর তা সান ভৌণী পাই এটা গোটে উপহার, আউ এটা ভাবি নিও তোম অভিনয় পাই এটা গোটে পুরস্কার। বাবু হ্যাঁ আরে তুমি আস মু বাহারে কারে অপেক্ষা করিছি।